ଏସଆଇ କଥା ଯୋଉ ହେଲା, ଆପଣଙ୍କୁ ମୁଁ ପ୍ରଥମରୁ କହିଲି ଏଏସ୍ଆଇ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛି, ତା ଦେହରେ ଜଣେ ସଭ୍ୟ, ତା ଦେହରେ ଜଣେ ବସନ୍ତି, ତାଙ୍କର ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ଆପଣଙ୍କୁ ଏନ୍ଓସି ଦେଇଛି, ଦେଖିଲେ ସେଇଟା କିଛି ନୁହଁ, କିଛି ନୁହଁ କ'ଣ? ସେ କେନ୍ଦ୍ର ସରକାର ଯଦି ଅଛି ଦମ, ସମ୍ବିତ ପାତ୍ର ଆଉଥିଲେ କିଏ କହିଲେ, ସେଠୁ କହିକି କେନ୍ଦ୍ରରୁ ବନ୍ଦ କରିଦେଉନାହାନ୍ତି, ହାଇକୋର୍ଟକୁ କହିକି ଷ୍ଟେଟ୍ ବନ୍ଦ କରିଦେଉନାହାନ୍ତି, ଆପଣ ଟିକେ କ୍ଲିୟର କରୁନାହାନ୍ତି ଏ ଯୋଉ ଏନ୍ଓସି ଲେଟରକୁ କଥା କହୁଛନ୍ତି, ଟିକେ ଶୁଣନ୍ତୁ, ଆପଣ ଯାହା ଭରତବାବୁ କହିଲେ ମୁଁ ସେଇଆ ପଚାରୁଛି, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ, କମ୍ପିଟେଟ ଅଥରିଟି ନୁହଁ ଏନ୍ଏମ୍ଏ, ଏଏସ୍ଆଇ ର ଏଏସ୍ଆଇ ଡିଜି ଦେବେ, ସେ ଲେଟର ଦେଖାନ୍ତୁ, ଏଏସ୍ଆଇ ଡିଜି ଅନୁମତି ଦେବାକୁ ପଡିବ, ଟିକେ ଆପଣ ରୁହନ୍ତୁ, ଆପଣ ଟିକେ ଲେଟର କାଢ଼ନ୍ତୁ, ଲେଟର କାଢ଼ନ୍ତୁ, ଯୋଉ ଲେଟର ଅଛି ଆପଣ କାଢ଼ନ୍ତୁ, ଆପଣ ଆପଣ କହୁଛନ୍ତି ସୁପ୍ରିମକୋର୍ଟଠୁ ଆଉ ବଡ କେହି ନାହାନ୍ତି, ସୁପ୍ରିମକୋର୍ଟ କେସରେ ଏଠି ମୁନାଲିପାଣି କେସରେ ଅର୍ଡର ଦେଇଛି ଏସ୍ଆଇକି ଯେ ମନ୍ଦିର ଚାରିପଟର ଟଏଲେଟ୍ ଏବଂ ପାଣି ଏବେ ଏଗୁଡା ଯୋଉ କାମ ଓଡ଼ିଶା ସଙ୍ଗେ ସାଙ୍ଗେ ମିଶିକିରି ତମେ କର। ଟିକେ ଶୁଣନ୍ତୁ, ଆପଣ କହିସାରିଲେ, ଆପଣ କହିସାରିଲେ, ଶୁଣନ୍ତୁ, କଣ ମାନ୍ୟବର ସୁପ୍ରିମକୋର୍ଟ ମୁଲାୟଣିପାଡ଼ି କୋର୍ଟ କେସ୍ରେ ଯାହା କହିଛନ୍ତି, ଏଏସ୍ଆଇ କି ଡାଇରେକ୍ସନ ଦେଇଛନ୍ତି ଯେ ତମେ ୟାର ରକ୍ଷଣାବେକ୍ଷଣ କରିବ, ଶୁଣନ୍ତୁ, ୟା ରକ୍ଷଣାବେକ୍ଷଣ କରିବ ଏବଂ ତା ସହିତ ଯାହା ଯାହା କାମ ହେଇପାରେ ତାକୁ ଦେଖିବ, ଶୁଣନ୍ତୁ, ସେହି ଅନୁଯାୟୀ ଆପଣଙ୍କ ସରକାର ଶ୍ରୀଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଏଏସ୍ଆଇ କି ଚିଠି ଲେଖିଲା କି ମତେ ଏଇ ଏଇ ପରମିଶନ ଦିଅ ବୋଲି, ସୁପ୍ରିମକୋର୍ଟ ଆମେ ଏଇ ଏଇ କାମ କରିବୁ ବୋଲି ଆପଣ ଦେଲେ ନାହିଁ, 2021 ମସିହାରେ ଆପଣଙ୍କୁ ଏଏସ୍ଆଇ ଲେଖିକି ଦେଲା ଯେ ଯଦି କିଛି ଅଛି ତାହେଲେ ଡିଜିକି ଲେଖିକି ଦିଅନ୍ତୁ, ଆପଣ ଡିଜିକି ଲେଖିକି ଦେଲେନି ଏବଂ ପରବର୍ତ୍ତୀ ଫେବୃଆରୀ ମାସରେ ଏଏସ୍ଆଇ ତମକୁ କହିଲା ଚିଠି ଦେଇକି ଯେ କାମ ବନ୍ଦ କର, ଏବଂ ସେଇ ଫେବୃଆରୀ ମାସ ଲାଷ୍ଟ ୱିକ୍ରେ ଆପଣଙ୍କ ସରକାରଙ୍କ ୱାସ୍ ଡିପାର୍ଟମେଣ୍ଟକୁ ଲେଖିକି ଦେବା ଚିଠି, ତମେ ଏଠି ଯାହା କରୁଛ ଡିପିଆର ଦିଅ, ସେତ କଲ ନାହିଁ, ଚୁପ୍ ହେଇକି ବସିକିରି କାମ କଲ, ଆଜି ସତ୍ୟପାଠ ଦାଖଲ କଲା ବେଳେ ତମେ କହୁଛ କ'ଣ ନା ରେଗୁଲେଟର ଜୋନ୍କୁ ଆମେ ନେଇଛୁ ରିସେପ୍ସନ ସେଣ୍ଟର, ଆଜି ୟୁ ଟର୍ନ କ'ଣ ପାଇଁ? ଶଙ୍କରବାବୁ